ମୁଁ ଯେତେବେଳେ 11 ବର୍ଷ ଥିଲି ଆଉ ହକି ଷ୍ଟାର୍ଟ କରିଛି। ମୁଁ ହକି କ'ଣ ଜାଣିନଥିଲି, ଆମ ଗାଁରେ ବି ଖେଳୁଥିଲେ। ଗାଁର ପୁଅମାନେ ଖେଳୁଥିଲେ ସେଇଟା ଜାଣିଥିଲି, କିନ୍ତୁ ଝିଅମାନେ ଖେଳୁଛନ୍ତି ତାକୁ ଜାଣିନଥିଲି। ଗାଁରେ ସେଇଟା ହିଁ ଦେଖିକି ମୁଁ ମୋତେ ମୋ ଭାଇ ଭଉଣୀମାନେ ହକି ଖେଳିବା ପାଇଁ କହିଛନ୍ତି କହିଥିଲେ। ଆମ ଗାଁରେ ହକି କହିଲେ ଆମେ 3 ଜଣ ଝିଅମାନେ ଖେଳିବା ଷ୍ଟାର୍ଟ କରିଛୁ, ଯେମିତିକି ମୋ ଭାଇମାନେ ଖେଳିଲେ, ତାପରେ ଆମେ ଝିଅ ପୁନମ ଟପ ଆଉ ମୋ ମୋଠୁ ବଡ଼ ଭଉଣୀ ପ୍ରମିତା ଟପ ଆଉ ମୁଁ ନମିତା ଟପ ଖେଳିବା ଷ୍ଟାର୍ଟ କରିଛୁ। ଯେତେବେଳେ ମୁଁ ସୁନ୍ଦରଗଡ଼ରୁ ସିଲେକ୍ସନ୍ ହୋଇକି ଆସିକି ମୁଁ ପାନପସ ହଷ୍ଟେଲରେ ଆସିକି ଶିଖିଛି, କେମିତି ହକି ବାଡ଼ି ଧରିକି ଖେଳନ୍ତି ସେଇଟା ଜାଣିନଥିଲି। ମୋତେ ସିଲ୍ଭେସ୍ତା ଟୋପ ସାର୍ ଶିଖେଇଥିଲେ, ତାଙ୍କଠି ମୁଁ ହକି ବିଷୟରେ ଶିଖିଛି। ଯେମିତି ପାଠ ପଢ଼ିଲେ କ ଖ ପାଠ ପଢ଼ନ୍ତି, ସେମିତି ହିଁ ମୁଁ ହକିର ବିଷୟରେ ଜାଣିଛି। ଆଉ ଟୋପ ସାର୍ଙ୍କୁ ଧନ୍ୟବାଦ ଦେବି କି ସେ ମୋତେ ABCD ପରୀକ୍ଷା ହକିଟା ଶିଖେଇଲେ, ବାଡ଼ି କେମିତି ଧରିବାଟା ଶିଖେଇଲେ। ତାଙ୍କଠି ଶିଖିକି ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିଛି। ଥ୍ୟାଙ୍କ ୟୁ ସାର୍। ଭାରତର ଯଦି ଦେଖିବା, ବିଭିନ୍ନ ରାଜ୍ୟରୁ ପ୍ଲେୟାର ମାନେ ଆସିଥିଲେ, ସେମାନେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ କିଛି ରହୁଥିଲା କି ଆମର ଯେଉଁ ଟ୍ରେନିଂ ଥିଲା ସେଠି, ମାନେ କିଛି ଆପଣଙ୍କୁ ଫରକ ଲାଗୁଥିଲା କି ଯେତେବେଳେ ଆମର ଇଣ୍ଡିଆ ଟିମ୍କୁ ଗଲେ? ଏଇଟା ସତ କଥା, ଆମକୁ ଲାଙ୍ଗୁଏଜ୍ର କହିଲେ ଆମେ ଯେମିତି ହଷ୍ଟେଲରେ ଯେମିତି ଆମେ ଇଂଲିଶରେ କଥା ହେଉନୁ, ଓଡ଼ିଆରେ ଆଉ ହିନ୍ଦୀରେ ବି କଥା ହଉ କହିଲେ କଥା ହେଉନୁ, ତ ଆମ ଭାଷାରେ ଖାଲି କଥା ହଉଥିଲୁ ଆଉ ସାଇଡ଼୍ ହେଇଦେଉଥିଲୁ। ଏଇଟା ସତ କଥା, କିନ୍ତୁ ଇଂଲିଶ ଜରୁରୀ ଅଟେ, ହିନ୍ଦୀ ଇଂଲିଶ କଥା ହେବା କଥା, ହେଲେ ଆମକୁ ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍ ହେବନି। ଯେମିତି ଇଣ୍ଡିଆ ଟିମ୍ରେ ଗଲେ କଥା ହେବା, ବାହାରେ ବାହାର କଣ୍ଟ୍ରି ଗଲେ କଥା ହେବା ପାଇଁ ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।